ବାବୁଲି କଣ୍ଡେଇର ଗୋଡ଼ ନାଇଁରେ ବାବୁଲି କଣ୍ଡେଇ କେମିତି ଚାଲିବ ବଗର ଗୋଡ଼ର ଗାଈ ଏମିତି ଚାଲିବ ଆଉ ତାପରେ ବାବୁଲି କଣ୍ଡେଇର ହାତ ନାହିଁରେ ବାବୁଲି କଣ୍ଡେଇ କେମିତି ଲେଖିବ ମଣିଷର ହାତ ଲଗାଇ ଏମିତି ଲେଖିବ ବାବୁଲି କଣ୍ଡେଇର ଆଖି ନାହିଁରେ ବାବୁଲି କଣ୍ଡେଇ କେମିତି ଦେଖିବ ପେଚାର ଆଖି ଲଗାଇ ଏମିତି ଦେଖିବ ବାବୁଲି କଣ୍ଡେଇର ନାକ ନାହିଁରେ ବାବୁଲି କଣ୍ଡେଇ କେମିତି ଶୁଙ୍ଘିବ ହାତୀର ନାକ ଲଗାଇ ଏମିତି ଶୁଙ୍ଘିବ ବାବୁଲି କଣ୍ଡେଇର ପାଟି ନାହିଁରେ ବାବୁଲି କଣ୍ଡେଇ କେମିତି